ଏସ୍ସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ମାମଲା ଖଇରାରେ ଛଅ ଜଣିଆ ତଦନ୍ତକାରୀ ଟିମ୍ ସୌମ୍ୟଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ପଚରାଉଚରା। ଅପରାହ୍ନରେ କପ୍ତିପଦା ଯାଇ ବିଦ୍ୟାଭାରତୀକୁ ଜେରା କରିବ ତଦନ୍ତକାରୀ ଅଧିକାରୀ। ଦୀର୍ଘ ଦିନ ପରେ ରାଜ୍ୟରେ 1700 ତଳେ ଦୈନିକ ପଜିଟିଭ ସଂଖ୍ୟା, 24 ଘଣ୍ଟାରେ 1648 ଆକ୍ରାନ୍ତ ଚିହ୍ନଟ। ସେପଟେ ପୁଣି 58 ଜଣଙ୍କ ଜୀବନ ନେଲା ଭାଇରସ, ଖୋର୍ଦ୍ଧାରୁ ସର୍ବାଧିକ 19 ମୃତ୍ୟୁ। ଆଜିଠୁ ସାରା ରାଜ୍ୟରେ ବସ୍ ସେବା ଆରମ୍ଭ। କୋଭିଡ କଟକଣା ଭିତରେ ବସ୍ ଚଳାଚଳ ପାଇଁ ମିଳିଛି ଅନୁମତି। ମେ 5ରୁ ଯାତାୟାତ ଉପରେ ଲାଗିଥିଲା କଟକଣା। ଅନେକ ବସ୍ରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ଆଜି ଗଡ଼ିବ 2000ରୁ 3000 ବସ୍। ଆଜିଠୁ ସଂସଦର ମୌସୁମୀ ଅଧିବେଶନ, ଉପସ୍ଥାପିତ ହୋଇପାରେ 23ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଶାନ୍ତିପୂର୍ଣ୍ଣ ଓ ଗଠନମୂଳକ ଚର୍ଚ୍ଚା ପାଇଁ ମୋଦିଙ୍କ ଆହ୍ୱାନ, ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ଜନ୍ମବେଦୀ ଛାଡ଼ି ରତ୍ନବେଦୀଙ୍କୁ ବାହୁଡ଼ିବେ ଶ୍ରୀଜୀଉ। ରାତି 8ରୁ ପୁରୀରେ 48 ଘଣ୍ଟିଆ କର୍ଫ୍ୟୁ ସିଲ୍ ହେବା ସହ ସବୁ ପ୍ରବେଶ ପଥ ହେବ ସିଲ୍। ସେପଟେ ନବମୀ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ଏବଂ ଯୋଜନାରେ ଦୁର୍ନୀତିର ଗନ୍ଧ, ଠିକାଦାରଙ୍କ ପାଖରେ ବନ୍ଧା ପଡ଼ିଛି ନିୟମ କାନୁନ, ଟଙ୍କା ସରିଲା କିନ୍ତୁ ସରୁନି ଘର। ନବରଙ୍ଗପୁର ଝରିଗାରୁ ଆସିଲା ସଙ୍ଗୀନ ଅଭିଯୋଗ।